ନମସ୍କାର, ମୁଁ ଦଶରଥ ମହାନ୍ତ। ମୁଁ ଏବେ ଥାନାରେ ଅଛି, ଠାକୁରମୁଣ୍ଡା ଥାନାରେ। ତ ସୂଚନା ଗୋଟେ ମିଳିଲା ଯେ ଗୋଟେ 14 ବର୍ଷ, 14 ବର୍ଷ ହବ ନା 8 ବର୍ଷ, କେତେ ଏଜ୍ ହବ ୟାର ଅନୁମାନ? 10-11 ବର୍ଷ ଝିଅଟି ଆପଣମାନେ ଦେଖୁଥିବେ। ତ ଇଏ କଥା କହିପାରେନି କିମ୍ବା ଶୁଣି ବି ପାରେନି। କମ୍ୟୁନିକେଟ୍ କରିବା ପାଇଁ ବା ତା ସହିତ କଥା ହେବାରେ ଅସୁବିଧା ହେବାରୁ ତାର ପରିଚୟ ଜାଣିପାରୁନୁ ଆମେମାନେ। ଏବଂ ସେ କେବଳ ତାର ନାଁଟା ଲେଖିପାରୁଛି, ତୁଳସୀ ମୁଣ୍ଡା ଲୋହାର ବୋଲି। ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଭଲସେ ଟିକେ ଦେଖନ୍ତୁ, କାହିଁକିନା ଇଏ ବୁଝିପାରିବେ ନାହିଁ କିଛି ଏବଂ କିଛି କହି ବି ପାରୁନି ଛୁଆଟା, ଛୋଟ ଛୁଆଟା। ତାର ଠାରରୁ ଯେତିକି ଆମେ ବୁଝିଲେ, ତାର ବାପା ନାହିଁ ବୋଲି କହୁଛି। କିନ୍ତୁ ଆମେ ବି ଠାରରେ ଚେଷ୍ଟା କରୁଥିଲୁ କଥା ହେବା ପାଇଁ, କିନ୍ତୁ ସେ ପାରୁନାହିଁ। ଆଉ ସେ ବହୁତ ଟିକେ ଡରିଲା ଡରିଲା ବି ଲାଗୁଛି। ଯେହେତୁ ଆମେ କଥା ହେଇପାରୁନୁ, ସିଏ ବି ବୁଝିପାରୁନି, ଶୁଣିପାରୁନି, ଅସୁବିଧା ହଉଛି। ତେଣୁ ଏଇ ଭିଡିଓଟି ଏଇଥିପାଇଁ କରାହଉଛି କି ଆପଣମାନେ ଏହାକୁ ସେୟାର କରନ୍ତୁ, ତାକି ତାଙ୍କର ଗାଁ ଲୋକ କିମ୍ବା ତାଙ୍କ ଘର ଲୋକ ଭିଡିଓଟି ଦେଖନ୍ତୁ ଏବଂ ଛୁଆଟିକୁ ଆସିକି ନେଇଯାଆନ୍ତୁ। ଏତିକି। ଏଇଟା ଠାକୁରମୁଣ୍ଡା ଥାନା, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନାରେ ବର୍ତ୍ତମାନ ଆମେ ବସିଛୁ। ଯଦିଓ ବେଶୀ ଦୂର ନୁହେଁ, ଏଇ ପାଖାପାଖି, ହୁଏତ ମୟୂରଭଞ୍ଜ ଜିଲ୍ଲାର ହିଁ କିମ୍ବା କେଉଁଝର, ପଡୋଶୀ ଜିଲ୍ଲା କେଉଁଝରର ହେଇଥାଇପାରେ। ତେଣୁ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଛୁଆଟା ଘରକୁ ଯାଇପାରୁ। କୋଉ ଜାଗାରୁ ମିଳିଲା? ରାଇଡିଆ। ରାଇଡିଆ ବୋଲି ଇରାଡିଆ, ଠାକ ବାମ୍ଫଡିଆ, ବାମ୍ଫଡିଆ। ମହୁଲିଆ। ଓ, ମହୁଲିଆ। ଆଚ୍ଛା, ଇଏ ମହୁଲିଆ ରାଇଡିଆ, ଯୋଉଟା ଠାକୁରମୁଣ୍ଡାରୁ 8 କିଲୋମିଟର ହବ, ସେଇ ପାଖାପାଖି ମିଳିଲା ଏବଂ କିଛି ସହୃଦୟ ବ୍ୟକ୍ତି ତାକୁ ଆଣିକି ଥାନାରେ ଦେଇଛନ୍ତି। ବିଶେଷ କରି ଥାନା ଷ୍ଟାଫ ମାନେ ମଧ୍ୟ କମ୍ୟୁନିକେଟ କରିପାରୁନାହାନ୍ତି, ଯେହେତୁ ସିଏ କହିପାରୁନାହିଁ ଏବଂ ବୁଝି ବି ପାରୁନାହିଁ, ଶୁଣି ବି ପାରୁନାହିଁ। ବହୁତ କଷ୍ଟରେ ସିଏ କେବଳ ତାର ନାଁ ଲେଖିଲା, ଆଉ କିଛି ଲେଖିପାରୁନି। ଯଦିଓ ଆମେ ପୁଣି ଟ୍ରାଏ କରୁଛୁ, ତଥାପି ଆପଣମାନେ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଛୁଆଟା ତା ଘରେ ପହଞ୍ଚି ପାରୁ।